ଥରେ ଗୋଟେ ସୁନ୍ଦରୀ ଝିଅ ପୋଲିସ ଷ୍ଟେସନରେ ପହଞ୍ଚି ଇନ୍ସପେକ୍ଟରଙ୍କୁ କହିଲା, ସାର୍ ଗୋଟେ ଟୋକା ନା ମୋତେ ଜବରଦସ୍ତି କିସ୍ କରିଦେଲା, ଆପଣ ତାକୁ ଶୀଘ୍ର ଆରେଷ୍ଟ କରନ୍ତୁ। ଇନ୍ସପେକ୍ଟର ବାବୁ କହିଲେ, ତମେ ସେ ଟୋକାକୁ ଅଟକାଇବା ପାଇଁ ଚେଷ୍ଟା କଲନି କାହିଁକି? ଝିଅ କହିଲା, କେମିତି ଅଟକେଇଥାନ୍ତି ଯେ, ମୁଁ ପରା ମୋ ଦୁଇ ହାତରେ ମେହେନ୍ଦି ଲଗେଇଥିଲି। ପୋଲିସ ବାବୁ ଟିକେ ଦାନ୍ତ ଦେଖେଇ କହିଲେ, ଆଚ୍ଛା ହଉ, ମୁଁ ସେ ଟୋକାକୁ ଆରେଷ୍ଟ କରିବି, ହେଲେ ଗୋଟାଏ ସର୍ତ୍ତରେ। ଆରଥର ତମେ ଯେତେବେଳେ ମେହେନ୍ଦି ଲଗେଇବ ମୋ ପାଖକୁ ଟିକେ ଆସିବ। ଦିନେ ଗୋଲୁ ତାଙ୍କ ପଡ଼ିଶା ଘର ଝିଅ ମିଲିକି କହିଲା, ତମେ ଯଦି ମୋ ମମତାଜ ହବ ତାହେଲେ ମୁଁ ତମ ଶାହଜାହାନ ହେବି, ମୁଁ ତମ ପାଇଁ ତାଜମହଲ ତିଆରି କରିଦେବି। ମିଲି ସାଙ୍ଗେ ସାଙ୍ଗେ କହିଲା, ନିଜ ଘରେ ଆଗ ଗୋଟେ ପାଇଖାନା ତିଆରି କର, ସକାଳୁ ଉଠି ଫ୍ୟାମିଲିଟା ଯାକ ରେଳ ଲାଇନ କଡ଼କୁ ଦୌଡ଼ୁଛ, ତମକୁ ଟିକେ ଲାଜ ଲାଗୁନି? ଛୋଡ଼ି ପୁଅ କହିଲା କ'ଣ ନା ତାଜମହଲ ତିଆରି କରିଦେବି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନ କରି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଥ୍ୟାଙ୍କ ୟୁ ସାଙ୍ଗମାନେ, ନମସ୍କାର।